ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁମୁକ୍ଷୀୟମାମୃତାତ୍। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 11 ତାରିଖ, ସୋମବାର, ଆଷାଢ଼ ମାସ 27 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 16 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 23 ମିନିଟ୍। ଆଜି ଦ୍ୱାଦଶୀ, ଶ୍ରୀଜୀଉମାନଙ୍କର ଅଧରପଣା, ଶ୍ରୀ ଗରୁଡ଼ ଶୟନୋତ୍ସବ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ବିଛା ରାଶି ରାକ୍ଷସ ଗଣ, ରାତ୍ରି 3ଟା 32 ପରେ ଧନୁ ରାଶି ରାକ୍ଷସ ଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦିବା 7ଟା 29 ମଧ୍ୟରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ପୋଇ। ଦିବା 7ଟା 29 ପରେ ବାଇଗଣ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ, ପ୍ରାତଃରୁ ଦିବା 7ଟା 54 ମଧ୍ୟରେ, 9ଟା 42ରୁ 12ଟା 14 ମଧ୍ୟରେ, 3ଟା 44ରୁ 4ଟା 38 ମଧ୍ୟରେ, ସୂର୍ଯ୍ୟ ଅସ୍ତରୁ ରାତ୍ରି 7ଟା 12 ମଧ୍ୟରେ, 12ଟା 7ରୁ 2ଟା 14 ମଧ୍ୟରେ। ମାହେନ୍ଦ୍ର ଯୋଗ ଦିବା 2ଟା 52ରୁ 3ଟା 44 ମଧ୍ୟରେ, 4ଟା 39ରୁ 5ଟା 33 ମଧ୍ୟରେ, ରାତ୍ରି 8ଟା 31ରୁ 9ଟା 57 ମଧ୍ୟରେ। ଅଶୁଭ ବେଳା ଦିବା 7ଟା 11ରୁ 8ଟା 35 ମଧ୍ୟରେ, ଦିବା 1 25ରୁ 3ଟା 4 ମଧ୍ୟରେ, ରାତ୍ରି 7ଟା 41ରୁ 9ଟା 1 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ କୁଭୋଜନଠୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ବୃଷ ରାଶିର ବ୍ୟକ୍ତିମାନଙ୍କର ମିତ୍ର ଲାଭ ଯୋଗ ଅଛି। ମିଥୁନ ରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଘରର ଗୁରୁଜନମାନଙ୍କ ଠାରୁ ଆଲୋଚନା କରିବା ଉଚିତ। କର୍କଟ ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କର ଆକ୍ରାନ୍ତରୁ ଅଳ୍ପକେ ରକ୍ଷା ପାଇପାରନ୍ତି। ଆୟଠାରୁ ବ୍ୟୟ ବହୁତ ଅଧିକ ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କର ଦେହ ପୀଡ଼ା ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ ପରିଶ୍ରମ କରିବେ। କନ୍ୟା ରାଶିମାନଙ୍କର ଦେହ ଓ ମନ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତିର ସୂଚନା ମିଳିବ। ଆୟ ଖୁବ୍ ଭଲ ହେବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ, ସେଥିରେ ସେମାନେ ଆଶାବାଦୀ ହୋଇ କରିବେ ଆଉ ସଫଳ ମଧ୍ୟ ହେବେ। ବିଛା ରାଶିର ବ୍ୟକ୍ତିମାନଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଛି। ଧନୁ ରାଶିର ବ୍ୟକ୍ତିମାନେ ସୁଖ ସମ୍ମାନ ଲାଭ କରିବେ। ସେମାନେ ଯେକୌଣସି କାମ କରିବେ, ସେଥିରେ ଆତ୍ମସନ୍ତୋଷ ଲାଭ କରିବେ। ମକର ରାଶିର ବ୍ୟକ୍ତିମାନେ ନୂଆ ଓ ପୁରୁଣା ମିତ୍ର ସହ ଖୁସି ମଜା କରିବେ, ଅର୍ଥାତ୍ ବନ୍ଧୁ ମିଳନ ଯୋଗ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। ସେମାନେ ସେବା, ପୂଜା ଓ ଦାନ ଧର୍ମରେ ସମୟ ଅତିବାହିତ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କର ବହୁତ ବ୍ୟୟ ଯୋଗ ରହିଛି। ଆପଣ ଏହି ସମୟରେ ଧନକ୍ଷୟ ହେବ, ତେଣୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ସୋମବାର, ବୁଧବାର, ଶୁକ୍ରବାର ଯେଉଁ କାମରେ ଆପଣ ଘରୁ ବାହାରୁଛନ୍ତି, ଦୁଆର ବନ୍ଧ ପାର କଲାବେଳେ ବାମ ଗୋଡ଼ ଦେଇ ପଦାକୁ ବାହାରନ୍ତୁ ଆଉ ଅନ୍ୟ ବାରରେ ଡାହାଣ ପାଦ ଦେଇ ପଦାକୁ ବାହାରନ୍ତୁ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।